ବେକାର ଚର୍ଚ୍ଚା ମୂଲ୍ୟ କିଛି ନାହିଁ। କିଏ ଯଦି ସେ ବିଜେପିରେ ମିଶିବେ, ଯଦି ବିଜେଡ଼ି ବାଲା ବ୍ୟାକୁଳ ଏତେ ବିଜେପିରେ ମିଶିଗଲା, ବିଜେପିରେ ମିଶିଗଲା, ବିଜେପି ବିଜେଡ଼ି ବାଲା କହୁଛୁ ଏତେ ଭୟ, ତାକୁ ତଡ଼ୁଛ କାହିଁକି? ତାକୁ କୋଳଉନ। ଯଦି ଏତେ ମୂଲ୍ୟବାନ ସମ୍ପତ୍ତି ସେ ବିଜେପିରେ ମିଶିଗଲା, ବିଜେପିରେ ବାରମ୍ବାର କେବଳ ବିଜେପି ବିଜେଡ଼ି ବାଲା କହୁଛନ୍ତି, ଆମେ ଯାହାଙ୍କୁ ରିଜେକ୍ଟ କରୁଛୁ ସେ ତାକୁ କୋଳଉଛନ୍ତି, କ'ଣ ବାସିଗଲା? ତେବେ ତାକୁ ରସ ତ ଖାଇଦେଇ ଖଦା କରି ପକାଇଦେଲ, ସେ ତା'ର କେଉଁଠି ହେଲେ ବାଛିବ, କେଉଁଠିକି ଯିବ, ତା ଅସ୍ତିତ୍ୱ ରଖିବ? ମୁଖ୍ୟମନ୍ତ୍ରୀ ଜଣଙ୍କୁ ଡାକିବେ, ଏ ତଳସ୍ତର ଲୋକ ରଖିଦେବେ? ଏଗୁଡ଼ା ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, ଏଗୁଡ଼ା କଞ୍ଚା ମିଛ ଶସ୍ତା କଥା। ନାଇଁ ମିଛ, ସେ ପ୍ରଦୀପ ମିଛ କଥା କହୁଛି। ମୁଖ୍ୟମନ୍ତ୍ରୀ ଚାହିଁବ ସାକ୍ଷାତ ତାକୁ ମିଳିବନି, ଏଗୁଡ଼ା ଇମ୍ପସିବୁଲ କଥା, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। କିଛି ନାହିଁ, କିଛି ନାହିଁ, କ'ଣ ସତ କହିବ? ଏତେ ତ ଦଣ୍ଡ ପାଇଲା, ଏତେ ଗଲା, ଜେଲ୍ ଗଲା, ସବୁ ଗଲା, କିଛି ତ ବାହାରିଲାନି, ଆଉ କ'ଣ ସତ କହିବ? କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଗୋଟେ ଡ୍ରାମା ଚାଲିଛି। ଯଦି ବିଜେପିରେ ଜଏନ୍ କରିବା କଥା ଜଏନ୍ କରିଛ, ନ କରିବ ବିଜେଡ଼ି, ତୁମର ଏତେ ଭୟ ତାକୁ ରଖିଦିଅ, ତୁମ ଦଳରେ ଖାତିର ନାହିଁ କଂଗ୍ରେସ, କାହାକୁ ଅପେକ୍ଷା ନାହିଁ। 2024 ରାହୁଲ ଗାନ୍ଧୀ ନେତୃତ୍ୱରେ ଦିଲ୍ଲୀରେ ସରକାର କରିବ, ଓଡ଼ିଶାର ସ୍ୱାର୍ଥ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ବଢ଼ିଆ ସରକାର ହେବ। ଭ୍ରଷ୍ଟାଚାରରେ ବିଜେପି ହେଲା ନମ୍ବର ୱାନ୍, ଆଜି ଉତ୍ତରପ୍ରଦେଶ ନମ୍ବର ୱାନ୍, ନାରୀ ଧର୍ଷଣ, ଭ୍ରଷ୍ଟାଚାର, ଡକାଇ, ଚୋରି ଏବଂ ନିଶା ଦ୍ରବ୍ୟ, ସେ କ'ଣ ଭ୍ରଷ୍ଟାଚାର ଉପରେ କହିବେ? ଏଗୁଡ଼ା ପାଣିର ଗାର। ଆଉ ତାପରେ ନବୀନ ମୋଦି ଏକ, ଓଡ଼ିଶାବାସୀ ଜାଣିଛନ୍ତି, ନବୀନ ମୋଦି ଏକ। ନବୀନ ଯଦି ମୁଖ୍ୟମନ୍ତ୍ରୀ ହେଇଛି ବିଜେପି ପାଇଁ, ଫାର୍ଷ୍ଟ କୋଆଲିସନ୍ ମିନିଷ୍ଟର, ଏ ଷ୍ଟେବୁଲ ହେଲା ପରେ ତାକୁ ଗେଟ୍ ଆଉଟ୍ କରିଛନ୍ତି। ଏଇନା ଫେର ବିଜେଡ଼ିର ସଙ୍କଟ, ବିଜେପିର ସଙ୍କଟ ଏକାଠି ହେବାକୁ ଯାଉଛନ୍ତି, ସେ କ'ଣ କହିବେ? ପାଣିର ଗାର ତାଙ୍କ ମୂଲ୍ୟବାନ ଯେଉଁ କଥା, ପାଣିର ଗାର।